ଅନୁଭବଙ୍କ ପାଇଁ କେଉଁ ଧରଣର ସିନେମାଟି ଭଲ ହେବ, ମାନେ ଆକ୍ସନ୍? ଅନୁଭବଙ୍କ ପାଇଁ ପୁଷ୍ପା ଭଳିଆ ପିକ୍ଚର୍ କଲେ ବହୁତ ବଢ଼ିଆ ହେବ। ସେ ଟାଇପ୍ର ପିକ୍ଚର୍ ଯଦି ହୁଏ, ପୁଷ୍ପା ଟାଇପ୍ର ଡ୍ୟାରିଂଲେସ୍ ପିକ୍ଚର୍ ଭଲ ହେବ। ସେ ଯେମିତିଆ ଚେହେରା ଷ୍ଟାଇଲ୍ ଲୁକ୍ ଦାଢ଼ି ଫାଡ଼ି ରଖିକି ଯଦି ପୁଷ୍ପା ଟାଇପ୍ର ପିକ୍ଚର୍ କରାଯାଏ, ତାକୁ ନେଇ ଭଲ କରା ଭାବିବାକୁ ପଡ଼ିବ, ତାଙ୍କ ପାଇଁ ପିକ୍ଚର୍ ଭାବିବାକୁ ପଡ଼ିବ। ସେମିତି ଯଦି ପିକ୍ଚର୍ ହେବ ଭଲ ହେବ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି। ଷ୍ଟାର୍ କାଷ୍ଟରେ ସେମିତି ଆଗରୁ ହେଉଥିଲା, ସେଇଥିରେ ବିଜୟ ମହାନ୍ତି ରହିବେ, ଉତ୍ତମ ମହାନ୍ତି ରହିବେ, ସିଦ୍ଧାନ୍ତ ମହାପାତ୍ର ଥିବ, ସବୁ ଷ୍ଟାର୍ ପାଞ୍ଚ ସାତଟା ଷ୍ଟାର୍ ଥିବେ, ବଡ଼ ଷ୍ଟାର୍। ଏବେ ଟିକେ ବଦଳି ଯାଇଛି, ଏବେ କ'ଣ ହେଇପାରିବନି ସେ ବିଷୟରେ ଆପଣଙ୍କୁ କହିପାରିବିନି, ଏବେ ହେଇପାରିବନି। ସେ ଯେଉଁ ମାନେ ପାଞ୍ଚଟା ସାତଟା ଷ୍ଟାର୍ ରହିକି ପିକ୍ଚର୍ ଏବେ ହେଇପାରିବନି, ଏବେ କଣ୍ଟେଣ୍ଟ ବେସିସ୍ ପିକ୍ଚର୍ ହେବ। ଆଉ ହିରୋ ଷ୍ଟାର୍ ଜଣେ ରହିବ କି ଦୁଇ ଜଣ ରହିପାରିବେ, ଆଉ ତା ଅଧିକା ହେଇପାରିବନି। କିଏ କ'ଣ କରିପାରିବ ମୋ ମତରେ ହେବନି, ମୁଁ ବି ଟ୍ରାଏ କରିଛି ଚାରି ପାଞ୍ଚଟା ହିରୋକୁ ନେଇ କରିବା ପାଇଁ, ହେଇପାରୁନି, ହେଇପାରିଲାନି। ମାନେ ଅନୁଭବ ମୁହଁରେ ହସ ଦ୍ୱିତୀୟ ଥର କେଉଁଠି ଦେଖିବା ବର୍ତ୍ତମାନ ପାଇଁ ଦ୍ୱିତୀୟ ଥର ଆପଣ ଆସିଛନ୍ତି କେଉଁଠି ଦେଖିବାକୁ? ସେ ରଜ ବେଳେ ସବୁ ଫିଲ୍ମ ଯାହା ପଡ଼ିବନି ତ ମୁଁ ନିହାତି ଦେଖିବି, ସବୁ ଫିଲ୍ମ ଦେଖିଛି, କୁଡ଼ିକି ଦେଖିଛି, ଟିକେଟ୍ କାଟିକି ଦେଖିଛି। ଆଜି ପ୍ରଡ୍ୟୁସର୍ଙ୍କ ରିକ୍ୱେଷ୍ଟରେ ପୁଣି ଆଉ ଥରେ ଦେଖିବାକୁ ଆସିଲି। ବହୁତ ବଢ଼ିଆ ପିକ୍ଚର୍ ଅଛି, ଓଡ଼ିଆ କାହାଣୀ, କାରଣ ପିକ୍ଚର୍ର ମେକିଂ ଭଲ ଅଛି, ଷ୍ଟାର୍ କାଷ୍ଟ ଭଲ ଅଛନ୍ତି। ଆପଣ ନିହାତି ପିକ୍ଚର୍ ଦେଖିବା କଥା, ଛୋଟ ପିଲା ତ ଦେଖିପାରିବେନି ଯେ ପିକ୍ଚର୍ ଯାହା ଅଛି, ଅପର୍ ଲେବୁଲ୍ର ପିକ୍ଚର୍ ଇଏ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ ଆସିକି ନିହାତି ପ୍ରଡ୍ୟୁସର୍ ଡାଇରେକ୍ଟର୍ ସମସ୍ତେ ଦେଖିବା କଥା, ପିକ୍ଚର୍ ମେକିଂ କ୍ୱାଲିଟି। ଅନୁଭବ ବି ଭଲ କରିଛି, ଦୀପନୀତି ଭଲ କରିଛି, ସୁପ୍ରିୟା ବେଷ୍ଟ, ଆଉ ପ୍ରକୃତି ସବୁଠୁ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ କରୁଛି। ଯାହାକୁ ଭଲ ଲାଗିଲା ସେ ପ୍ରଶଂସା କଲା, ଆଉ ମୋତେ ଭଲ ଲାଗୁଛି ମୁଁ ବି ପ୍ରଶଂସା କରିବି, ଯାହାକୁ ଭଲ ଲାଗିବ ସେ ପ୍ରଶଂସା ତାର କରିବ। ଅନୁଭବକୁ ନେଇକି ସିନେମା କରିବା ନିଶ୍ଚୟ କରିବା, କରିବେନି କାହିଁକି, ସେମିତି ସୁଯୋଗ ସୁବିଧା ଆସିଲେ କରିବେନି କାହିଁକି। ଆମେ ତ ପ୍ରଡ୍ୟୁସର୍ମାନେ ସମସ୍ତଙ୍କ ସାଙ୍ଗରେ ଫିଲ୍ମ କରିବେ, କେତେବେଳେ କେଉଁ ସ୍କ୍ରିପ୍ଟଟି କ'ଣ କଣ୍ଟେଣ୍ଟ କ'ଣ ଆସିବ ତାଙ୍କୁ ନେଇକି ପିକ୍ଚର୍ ବନାଅ, ଆଉ ସେମିତି ହିରୋକୁ ନେଇକି ପିକ୍ଚର୍ ବନେନି, କଣ୍ଟେଣ୍ଟକୁ ନେଇକି ହିରୋ ସେଟ୍ ହେଇଯାଆନ୍ତି। ମାଧବ ବହୁତ ସାରା ଫିଲ୍ମ ବି କରିଛନ୍ତି, ମାନେ ମାଧବ କଣ୍ଟେଣ୍ଟକୁ ଦେଖି ଫିଲ୍ମ କରନ୍ତି ନା ବଜେଟ୍କୁ ଦେଖି? କଣ୍ଟେଣ୍ଟରେ ଯାହା ବଜେଟ୍ ଲାଗିବ, ବଜେଟ୍କୁ ଦେଖିକି ପିକ୍ଚର୍ ହୁଏନି। ଅନୁଭବଙ୍କ ପାଇଁ କେଉଁ ଧରଣର ସିନେମାଟି ଭଲ ହେବ, ମାନେ ଆକ୍ସନ୍? ଅନୁଭବଙ୍କ ପାଇଁ ପୁଷ୍ପା ଭଳିଆ ପିକ୍ଚର୍ କଲେ ବହୁତ ବଢ଼ିଆ ହେବ। ସେ ଟାଇପ୍ର ପିକ୍ଚର୍ ଯଦି ହୁଏ, ପୁଷ୍ପା ଟାଇପ୍ର ଡ୍ୟାରିଂଲେସ୍ ପିକ୍ଚର୍ ଭଲ ହେବ। ସେ ଯେମିତିଆ ଚେହେରା ଷ୍ଟାଇଲ୍ ଲୁକ୍ ଦାଢ଼ି ଫାଡ଼ି ରଖିକି ଯଦି ପୁଷ୍ପା ଟାଇପ୍ର ପିକ୍ଚର୍ କରାଯାଏ, ତାକୁ ନେଇ ଭଲ କରା ଭାବିବାକୁ ପଡ଼ିବ, ତାଙ୍କ ପାଇଁ ପିକ୍ଚର୍ ଭାବିବାକୁ ପଡ଼ିବ। ସେମିତି ଯଦି ପିକ୍ଚର୍ ହେବ ଭଲ ହେବ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି। ଶୁଣନ୍ତୁ, ଷ୍ଟାର୍ କାଷ୍ଟରେ ସେମିତି ଆଗରୁ ହେଉଥିଲା, ସେଇଥିରେ ବିଜୟ ମହାନ୍ତି ରହିବେ, ଉତ୍ତମ ମହାନ୍ତି ରହିବେ, ସିଦ୍ଧାନ୍ତ ମହାପାତ୍ର ଥିବ, ସବୁ ଷ୍ଟାର୍ ପାଞ୍ଚ ସାତଟା ଷ୍ଟାର୍ ଥିବେ, ବଡ଼ ଷ୍ଟାର୍। ଏବେ ଟିକେ ବଦଳି ଯାଇଛି, ଏବେ କ'ଣ ହେଇପାରିବନି ସେ ବିଷୟରେ ଆପଣଙ୍କୁ କହିପାରିବିନି, ଏବେ ହେଇପାରିବନି। ସେ ଯେଉଁ ମାନେ ପାଞ୍ଚଟା ସାତଟା ଷ୍ଟାର୍ ରହିକି ପିକ୍ଚର୍ ଏବେ ହେଇପାରିବନି, ଏବେ କଣ୍ଟେଣ୍ଟ ବେସିସ୍ ପିକ୍ଚର୍ ହେବ। ଆଉ ହିରୋ ଷ୍ଟାର୍ ଜଣେ ରହିବ କି ଦୁଇ ଜଣ ରହିପାରିବେ, ଆଉ ତା ଅଧିକା ହେଇପାରିବନି। କିଏ କ'ଣ କରିପାରିବ ମୋ ମତରେ ହେବନି, ମୁଁ ବି ଟ୍ରାଏ କରିଛି ଚାରି ପାଞ୍ଚଟା ହିରୋକୁ ନେଇ କରିବା ପାଇଁ, ହେଇପାରୁନି, ହେଇପାରିଲାନି। ମାନେ ଅନୁଭବ ଅନୁଭବ ବହୁତ ଫିଲ୍ମ ଅଛି, କାହିଁ କରିହେବନି, ତାଙ୍କର ଫିଲ୍ମ ଅଛି ନା।
ନାହିଁ, ଅସୁବିଧା କିଛି ନାହିଁ, ସେମିତି କିଛି କାହାର ଏଠି କେହି କି ଇଣ୍ଟେନ୍ସନାଲି କାହାର ଶତ୍ରୁତା ନୁହଁ। କଣ୍ଟେଣ୍ଟ ବେଶୀ ଯଦି କିଏ ଝାମଲା ଆରମ୍ଭ ହେଲା ପାଟିତୁଣ୍ଡ ଚାଲିଲା, ସିଏ ଫିଲ୍ମ ମାନେ ଫିଲ୍ମର ଭଲ ପାଇଁ ଚାଲିଛି। ଏଠି କେହି କାହାର ପର୍ସନାଲି ମାନେ ମୋର ତା ଉପରେ ରାଗ ନାହିଁ କି ମୁଁ କାହା ଉପରେ ରାଗ ନାହିଁ, ସେମିତି ନୁହଁ। ଫିଲ୍ମ ହେଲା ଆମେ ସମିତି ସାଙ୍ଗରେ ଭଲ, ସମିତି ପୁଣି ରାଗ ଅଛି, କାଲି ଚକାଳ ନଥିବ ପୁଣି ତାଙ୍କୁ ନେଇ ପିକ୍ଚର ବନାଉଥିବୁ, ସେମିତି କିଛି ଏଠି ଇଣ୍ଡଷ୍ଟ୍ରିରେ ସେମିତି କିଛି ନାହିଁ। ଆପଣମାନେ ଭାବିବାଟା ଅଲଗା କଥା, କିନ୍ତୁ ସେମିତି ନା ମୁଁ ଅନୁଭବ ଦେଖାହେଲେ ମୋ କଥା ହେବୁନି, ନା ଆମେ ମନୋଜ ବିଷୟ ଦେଖାହେଲେ ସେ କଥା ହେବୁ, ତ ଦେଖା ହେଇନି ହେଲା, ଦେଖା ହେଲେ କଥା ହେବୁ, ନିଶ୍ଚୟ କାହିଁ କଥା ହେବୁନି, ଅସୁବିଧା କେଉଁଠି ସେମିତି କିଛି ନାହିଁ। କୁହୁଡ଼ିରେ ଏମିତି କ'ଣ ମାନେ କେଉଁ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗୁଛି କୁହୁଡ଼ିର? ଗୋଟେ କୁହୁଡ଼ିର ଦେଖନ୍ତୁ, କୁହୁଡ଼ିର ସବୁଠୁ ବଢ଼ିଆ ଗୋଟେ ନିର୍ଦ୍ଦୋଷରେ ଜଣେ ଦୋଷୀ କି ହୁଏତ ଭାସି ହେଇଯିବ, ତାକୁ ଯାଇକି ବଞ୍ଚେଇବା, ତା'ର ପର୍ଦ୍ଦାଫାସ କରିବା, ତାକୁ ଫସେଇକି ଜଣ ପାଇଁ ପଇସା ଅଛି ବୋଲି ସବୁ କିଣିଦେଇକି ଓକିଲ ଓକିଲ କୋର୍ଟ କିଣିଦେଇକି ଜଣକୁ ଫସେଇ ଦେବା, ସେଇଟା ଭଗବାନ ଉପରେ ଅଛନ୍ତି, ସେ ଏ ଭିତରେ ସେୟା ଅଛି। ଆଉ ଏଇଟାକୁ କୋର୍ଟରେ ପ୍ରୁଫ୍ କରାହେଉଛି ଯେ ସିଏ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ଗୋଟେ ମାନେ ହଜାର ଦୋଷୀ ମାନେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ମାନେ ଦଣ୍ଡ ନ ପାଉ, ବୁଝିପାରୁଛନ୍ତି ତ? ଗୋଟେ ନିର୍ଦ୍ଦୋଷଟା ଦଣ୍ଡ ପାଇଗଲା ମାନେ ସରିଗଲା, ମାନେ ଭଗବାନ ଆମର ଇଣ୍ଡଷ୍ଟ୍ରି ମାନେ ଆସ୍ତେ ଆସ୍ତେ ସୁଧୁରୁଛି ଆମେ କହିପାରିବା, ବହୁତ ଭଲ ସୁଧୁରୁଛି। ଦେଖନ୍ତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ପିକ୍ଚର ଡାଉନ୍ ନାହିଁ, ହିନ୍ଦୀ ଇଣ୍ଡଷ୍ଟ୍ରି ବି ଡାଉନ୍ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରି ବି ଡାଉନ୍ ଅଛି, ସବୁ ଇଣ୍ଡଷ୍ଟ୍ରି ଭୋଜପୁରୀ ଇଣ୍ଡଷ୍ଟ୍ରି ଡାଉନ୍ ଅଛି, ସବୁ ଇଣ୍ଡଷ୍ଟ୍ରିରେ ଯେତେବେଳେ ଡିଜିଟାଲ ହୋଇଗଲା, ଡିଜିଟାଲ ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି। ଆପଣ ଗୋଟେ ଫେସବୁକ୍ରେ ଗୋଟେ ନାଚିକି ଦେଖେଇ ଦେଉଛି, ଫେସବୁକ୍ରେ ଫଟୋ ପକେଇ ଦେଉଛି, ସିଏ ବି ଗୋଟେ ଷ୍ଟାର ବନିଗଲାଣି ସବୁଥିରେ ସବୁ। ଆପଣ ଯେତେ ଏଣ୍ଟରଟେନମେଣ୍ଟ ନଥିଲା, ଯେତେବେଳେ ଲୋକମାନେ ହଲ୍କୁ ଆସୁଥିଲେ ଫିଲ୍ମ ଦେଖୁଥିଲେ, ସେମିତିଆ ଫିଲ୍ମ ଯଦି ଭଲ ଫିଲ୍ମ ଗୋଟେ ଆସୁଯାଉଛି, ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେଉଛି। ଏମିତି ଆଗ ଭଳିଆ ଆଗ୍ରହ ନାହିଁ, ଆଗ ଭଳିଆ କ'ଣ ମାନେ ଏଣ୍ଟରଟେନମେଣ୍ଟ ନଥିଲା, ବାଧ୍ୟ ହେଇକି ଭିଡ଼ି ହେଇକି ଲୋକମାନେ ଆସୁଥିଲେ। ତୁମେ ତ ମୋବାଇଲ ପାଖରେ ଅଛି ମାନେ ଏଣ୍ଟରଟେନମେଣ୍ଟ ଅଛି, ତୁମର ଯଦି ଘରେ ଯଦି ମାନେ ଗୁଡ଼ାଏ ବର୍ଷ ରଖାଯାଏ ଖାଇବା ପିଇବା ଦେଇକି, କିନ୍ତୁ ମୋବାଇଲ ନେଟ୍ ନ ଦେଇକି ରଖିଲେ ରହିପାରିବନି, ମୋବାଇଲ ନେଟ୍ଟା ଦେଇଦେବ ଖାଇବା ପିଇଦେବ ଆରାମରେ ସେ ଘରେ ରହିଲା, କିଛି ନାହିଁ, ତା'ର ସବୁ ଏଣ୍ଟରଟେନମେଣ୍ଟ ମିଳିଗଲା। ଆଉ ସେ ଏବେ ସେଥିପାଇଁକି ଯଦି ଭଲ ସିନେମା କରିବ, ଭଲ କରିବ, ଯେମିତି ପୁଷ୍ପା ଆସିବ ଟୁ ଏଇନା ପୁଷ୍ପା ଟୁ ଆସିବ, ଲୋକ ସବୁ ଆସିବ ଦେଖିବାକୁ, ଭାବିବାକୁ ପଡ଼ିବ, ସେମିତି ଖାଲି କହିଦେଲେ ହେବନି। ସେଇ ଲେବୁଲରେ ପିକ୍ଚର ସେଇ ଲେବୁଲର ଡାଇରେକ୍ଟର ସମସ୍ତେ ଏକାଠି ହେଲେ ଯାଇକି ପଇସା ସବୁ ହେଲେ ଯାଇକି ଗୋଟେ ପ୍ରୋଜେକ୍ଟ ହେବ, ଆଉ ହଠାତ୍ କିନା ହେଇପାରିବ। ପଇସାରେ ଫିଲ୍ମ ହୁଏନି, ସେଟିଂରେ ଫିଲ୍ମ ହୁଏ, ପଇସାରେ ଫିଲ୍ମ ହୁଏନି। ମୁଁ ଏତେ ଯେଉଁ ଷ୍ଟାରମାନଙ୍କୁ ଆଣିକି ମାଇଣ୍ଡ ଗେମ୍ କଲି, ସବୁ କ'ଣ ପଇସାରେ ହେଇଯିବ? ଏବେ ଆପଣ ପଇସା ଖର୍ଚ୍ଚ କରିକି ଆଣୁନାହାନ୍ତି ବଡ଼ ବଡ଼ ଷ୍ଟାରକୁ, ହେବନି। ସେଟିଂ ପଇଲେ ହେବ, ସେଟିଂ ଟାଇମ୍, ତାଙ୍କ ସବଜେକ୍ଟ ଭଲ ଲାଗିବା ଦରକାର, ସେମିତି ହେଲେ ଷ୍ଟାର ଆସିବେ, ନହେଲେ ଷ୍ଟାର କେମିତି ଆସିବେ? ସବଜେକ୍ଟ ନ କିଣିଲେ ତୁମେ ପଇସା ଦେଇଦେବ କି ଷ୍ଟାର ଆସି କରିବେନି କି? ଅନୁଭବ ଆପଣ ଦେଖୁଥିବେ, ମାଥାକୁ ଏତେ କିଛି କହିଲେନି, କିନ୍ତୁ ମୋ ପାଇଁ କିଛି କହିଲା ନାହିଁ। ନାଇଁ ମୁଁ କାହିଁ, ମୁଁ ତ କାହା ବିଷୟରେ ଖରାପ କହିବାକୁ ଚାହିଁନି, ବୁଝିପାରୁଛନ୍ତି? ଆମେ ପ୍ରଡ୍ୟୁସର, ସିଏ ବି ଗୋଟେ ପ୍ରଡ୍ୟୁସର ପ୍ଲସ୍ ଆକ୍ଟର, ତାଙ୍କ ବିଷୟରେ କାହିଁକି କାହା ବିଷୟରେ ଆମେ ଖରାପ? ଗୋଟେ ସମୟ ଚାଲିଥିଲା, ଯାହା କଥା ଚାଲିଥିଲା, ସେ ସବୁ ଅଲଗା ସମୟ ଗଲା, ରାତ କେହି ବାଦ ଦେଇ ଅବି କେମିତି ଆଗକୁ ଇଣ୍ଡଷ୍ଟ୍ରି ଆସିବ, ନୂଆ ସରକାର ଆସିଲା, ସେ ପାଇଁ ସମସ୍ତେ ଚିନ୍ତା କରିବା, କେମିତି ଆମେ ମାନେ ପ୍ରଡ୍ୟୁସରମାନେ କେମିତି ଆସିବେ, ସବସିଡ଼ି କେମିତି ମିଳିବ, ଗଭର୍ଣ୍ଣମେଣ୍ଟ କେମିତି ଉତ୍ସାହିତ କରିକି ହଲ୍ ପୁଳାଇ କରିବ, ଲୋକମାନେ କେମିତି ଇଣ୍ଟରେଷ୍ଟ ହେବେ ହଲ୍ ଫିଲ୍ମ ଦେଖିବା ପାଇଁ, ଭଲ ମେକିଂ କଲେ, ଭଲ ଫିଲ୍ମ କଲେ, ଭଲ କାହାଣୀ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବ୍ୟାକ୍ ଆସିବ। ଅନୁଭବଙ୍କ ପାଇଁ କ'ଣ କହିବ? ଅନୁଭବଙ୍କୁ ମୁଁ କହିବି ମାନେ ଏବେ ଭଲ ଭଲ କଣ୍ଟେଣ୍ଟରେ ପିକ୍ଚର କରନ୍ତୁ, ଭଲ ପିକ୍ଚର ବନାନ୍ତୁ, କାରଣ ସୁପରଷ୍ଟାର ମଲା ପର୍ଯ୍ୟନ୍ତ, ବୁଝିପାରୁଛ? ଆଉ ସେମିତିଆ ବାଛି ବାଛିକା ପିକ୍ଚର ବନାନ୍ତୁ, ଆଉ ମାନେ ଭଲ ଲୋକ ଯେମିତି ଅଡ଼ିଏନ୍ସ ଦେଖିଲା ଭଳିଆ କଣ୍ଟେଣ୍ଟ ପିକ୍ଚର ବନାନ୍ତୁ। ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ମାନେ ଟିକେ ଭଲ ଲାଗେ?
ପିକ୍ଚର ସବୁ ପିକ୍ଚର ଭଲ ସବୁଠୁ ତ ବେଷ୍ଟ ବି ଆମେ କହିବା ବେଷ୍ଟ ପିକ୍ଚର ଥିଲା ଭଲ ପିକ୍ଚର ତ ମୁଁ କେତେ ଭଲ ପିକ୍ଚର ତା'ର ଅଛି କିନ୍ତୁ ଅଗସ୍ତ୍ୟା ବେଷ୍ଟ ପିକ୍ଚର ପିକ୍ଚର ଅଗସ୍ତ୍ୟା ଭଲ ଥିଲା ମୋତେ ଭଲ ଲାଗିଥିଲା ଅଗସ୍ତ୍ୟା ଭଲ ମେକିଂ ବଢ଼ିଆ କାମ ବଢ଼ିଆ ଥିଲା ଥ୍ୟାଙ୍କ ୟୁ।